ତିନି ଚତୁର ଭାଇ। ଗୋଟିଏ ଗାଁରେ ତିନି ଜଣ ଭାଇ ଥିଲେ। ସେମାନେ ଥରେ ଚାକିରି ଖୋଜିବାକୁ ସହରକୁ ବାହାରିଲେ। ସେମାନେ ସହରକୁ ଯିବାବେଳେ ରାସ୍ତାରେ ଗୋଟିଏ ପଶୁର ଖୁରା ଚିହ୍ନ ଦେଖିଲେ। ଚିହ୍ନରୁ ସେମାନେ ଜାଣିପାରିଲେ ଏହା ଏକ ଓଟର ଖୁରା ଚିହ୍ନ। ଏହି ସମୟରେ ସେଠାରେ ଏକ ମହାଜନ ଆସି ପହଞ୍ଚିଲେ। ସେମାନେ ଏଇ ଭାଇମାନଙ୍କୁ ପଚାରିଲେ, ସେମାନେ ଏହି ବାଟ ଦେଇ କେହି ଯିବାର ଦେଖିଛନ୍ତି କି? ମହାଜନଙ୍କୁ ପ୍ରଥମ ଭାଇ କହିଲା ଯେ ଏକ ଓଟ ଏହି ବାଟ ଦେଇ ଯାଉଛି। ଦ୍ୱିତୀୟ ଭାଇ କହିଲା ଓଟଟି କଣା ଥିଲା। ତୃତୀୟ ଭାଇ କହିଲା ଓଟଟି ଏକ ସ୍ତ୍ରୀ ଲୋକ ଏବଂ ଛୁଆକୁ ନିଜ ପିଠିରେ ବସାଇଥିଲା। ଏହା ଶୁଣି ମହାଜନ ରାଗି ଯାଇ କହିଲା, ତୁମେମାନେ ମୋ ସ୍ତ୍ରୀ ଓ ଛୁଆଙ୍କୁ ଅପହରଣ କରିଛ। ଏହା କହି ରାଜ୍ୟର ରାଜାଙ୍କ ପାଖକୁ ନେଇଗଲା। ରାଜା ଭାଇମାନଙ୍କୁ କହିଲେ, ତୁମେ ତିନି ଭାଇ ଏକ ବନ୍ଦ କାଠ ବାକ୍ସରେ କ'ଣ ଅଛି କହିପାରିବ? ତାହେଲେ ତୁମର ପରୀକ୍ଷା ପୁରା ହେବ। ପ୍ରଥମ ଭାଇ କହିଲା, ଏହି କାଠ ବାକ୍ସରେ ଏକ ଗୋଲାକାର ବସ୍ତୁ ଅଛି। ତୃତୀୟ ଭାଇଟି କହିଲା, ଏହି ଗୋଲାକାର ବସ୍ତୁଟି ଏକ ଡାଳିମ୍ବ। ତୃତୀୟ ଭାଇ କହିଲା, ଏହା ଏକ କଞ୍ଚା ଡାଳିମ୍ବ। ବାକ୍ସଟି ସମସ୍ତଙ୍କ ସାମ୍ନାରେ ଖୋଲାଗଲା। ସତକୁ ସତ ତା ଭିତରେ ଏକ କଞ୍ଚା ଡାଳିମ୍ବ ବାହାରିଲା। ରାଜା ପଚାରିଲେ, ସେମାନେ ଏକଥା କିପରି ଜାଣିଲେ? ପ୍ରଥମ ଭାଇ କହିଲା, ବାକ୍ସ ଭିତରେ କିଛି ଗଡ଼ୁଥିବାର ଶୁଣି ଏହା ଏକ ଗୋଲାକାର ବସ୍ତୁ ବୋଲି ମୁଁ ଜାଣିପାରିଲି। ଦ୍ୱିତୀୟ ଭାଇ କହିଲା, ମହାରାଜ, ଆପଣଙ୍କ ସେବକ ବାକ୍ସଟି ଡାଳିମ୍ବ ବଗିଚା ଆଡ଼କୁ ଧରି ଆସୁଥିଲା, ତେଣୁ ମୁଁ ଏହା ଏକ ଡାଳିମ୍ବ ବୋଲି ଅନୁମାନ କରିନେଲି। ତୃତୀୟ ଭାଇ କହିଲା, ଏହି ଋତୁରେ ଡାଳିମ୍ବ ପାଚି ନଥାଏ, ତେଣୁ ଡାଳିମ୍ବଟି କଞ୍ଚା ବୋଲି ଜାଣିଲି। ରାଜା ତିନି ଭାଇଙ୍କର ଚତୁରତାରେ ଖୁସି ହୋଇଗଲେ ଏବଂ ସେମାନଙ୍କୁ ଓଟ ବିଷୟରେ ପଚାରିଲେ। ପ୍ରଥମ ଭାଇ କହିଲା ଯେ ସେ ଓଟ ଖୁରାର ଚିହ୍ନ ଦେଖି ଜାଣିପାରିଲା ଯେ ସେଇଟି ଓଟ ବୋଲି। ଦ୍ୱିତୀୟ ଭାଇ କହିଲା, ଓଟଟି ଗୋଟିଏ ପଟର ଘାସ ଖାଉଥିଲା, ତେଣୁ ମୁଁ ଭାବିଲି ଓଟଟି କଣା ଥିଲା। ଶେଷରେ ତୃତୀୟ ଭାଇଟି କହିଲା, ଓଟଟି ଯେଉଁଠାରେ ବିଶ୍ରାମ ନେଉଥିଲା ସେଠାରେ ଗୋଟିଏ ସ୍ତ୍ରୀ ଓ ଛୁଆର ପାଦ ଚିହ୍ନ ଥିଲା, ତେଣୁ ମୁଁ ଭାବିଲି ତା ଉପରେ ଗୋଟିଏ ସ୍ତ୍ରୀ ଓ ଛୁଆ ବସିଥିଲେ ବୋଲି। ରାଜା ବର୍ତ୍ତମାନ ଭାଇମାନଙ୍କର ବୁଦ୍ଧି ଓ ଚତୁରତା ଉପରେ ଖୁସି ହେଇଗଲେ ଏବଂ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଲେ। ତିନି ଭାଇ ଅତ୍ୟନ୍ତ ଚତୁର ଭାଇ ଥିଲେ।